ଜଳୁଛି ଓଡ଼ିଶା, ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେଉଛି ଜୀବନ, ଉପରମୁହା ପାରଦ ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟରେ କମୁନି ତାତିର ତାଉ। ଆଜି ସକାଳ 5:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 31 ଡିଗ୍ରୀ ରେକର୍ଡ ହୋଇଥିଲା। ରାଜଧାନୀରେ 87% ରହିଛି ଆର୍ଦ୍ରତା। ଆଜି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ଦେବଗଡ଼, ବରଗଡ଼, ନୂଆପଡ଼ା ଓ କଳାହାଣ୍ଡିରେ ବି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ ବି କଲବଲ କରିବ ଭୀଷଣ ଗୁଳୁଗୁଳି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ଢେଙ୍କାନାଳରେ ମଧ୍ୟ ଗୁଳୁଗୁଳିରେ ସନ୍ତୁଳି ହେବେ ଲୋକେ। ସେପଟେ 31 ତାରିଖରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଜୁନ୍ 1 ଓ 2 ତାରିଖରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହି ସମୟରେ 40-50 କିଲୋମିଟର ବେଗରେ ପବନ ବହିବ। ବିଶେଷ କରି ଉତ୍ତର ଓ ଆଭ୍ୟନ୍ତରୀଣ ଉପକୂଳ ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 1-3 ତାରିଖରେ ରେନ୍ଫଲ୍ ଆକ୍ଟିଭିଟି, ବର୍ଷାର ପ୍ରଭାବ ଟିକିଏ ବଢ଼ିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ ତୋଫାନ ରହିବ, ଆଉ ତାର ଝଡ଼ ତୋଫାନ ବେଳେ ପବନର ଗତି 40-50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି 2-3 ତାରିଖ ପାଇଁକା। ତା ସହିତ ଏବେ ଆମର ହିଟ୍ ୱେଭ୍ କଣ୍ଡିସନ୍ ଚାଲିଛି। କାଲି ବହୁତ କିଛି ସ୍ଥାନରେ 45 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସିଭିୟର ହିଟ୍ ୱେଭ୍ ରେକର୍ଡ କରାଯାଇଛି। ୱାର୍ମ ନାଇଟ୍, ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ପ୍ରିଭେଲ୍ ହୋଇଛି। ଅନ୍ୟପଟେ ନିର୍ବାଚନର ତାତି ଭିତରେ ଆସିଛି ଭଲ ଖବର। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଏହା ଉତ୍ତର ପୂର୍ବ ଅଞ୍ଚଳ ଆଡ଼କୁ ମୁହାଁଇଛି। ତଥ୍ୟ ଅନୁସାରେ ଗତ 2020 ମସିହାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 1 ଜୁନ୍‌ରେ ପ୍ରବେଶ କରିଥିବା ବେଳେ 2021ରେ 3 ଜୁନ୍, 2022ରେ 29 ମେ ଏବଂ 2023ରେ ଜୁନ୍ 8 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକ ତାରିଖ 1 ଜୁନ୍‌ରୁ 2 ଦିନ ଆଗରୁ କେରଳ ମଧ୍ୟକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2023ରେ ବିଳମ୍ବ ମୌସୁମୀ ଯୋଗୁଁ ନିଅଣ୍ଟିଆ ବର୍ଷାର କଷ୍ଟ ଭୋଗିଥିଲା ଓଡ଼ିଶା। ନବରଙ୍ଗପୁରରେ 24%, କେନ୍ଦ୍ରାପଡ଼ାରେ 24%, ପୁରୀରେ 20% ନିଅଣ୍ଟିଆ ବର୍ଷା ହୋଇଥିଲା। ସ୍ୱାଭାବିକଠାରୁ 20%ରୁ ଅଧିକ ବର୍ଷା ହୋଇଥିଲା ଝାରସୁଗୁଡ଼ା, ବୌଦ୍ଧ ଓ ଢେଙ୍କାନାଳ ଜିଲ୍ଲାରେ। କାଳବୈଶାଖୀ ଆକ୍ଚୁଆଲି ଯଦି ହେଲା ଆପଣଙ୍କର ମାନେ ଲାଷ୍ଟ 2 ଡେଜ୍ ବି ଏକ୍ସପେକ୍ଟ କରାହଉଥିଲା, କାରଣ ସାଇକ୍ଲୋନ୍ ଗଲା ପରେ ପରେ ଜଳୀୟ ବାଷ୍ପର ମାତ୍ରା ଥିଲା, ଆଉ କଣ୍ଡିସନ୍ ବି ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶାକୁ। ଆଜି ଯଦିଓ ପଶ୍ଚିମ ଦକ୍ଷିଣ ପଶ୍ଚିମ ରହୁଛି ଓଡ଼ିଶା ଆଡ଼କୁ, କିନ୍ତୁ ଫେଭରେବୁଲ୍ କଣ୍ଡିସନ୍ ଅଛି। କାଳବୈଶାଖୀ ହେବାର ସମ୍ଭାବନା ରହିଛି, କିନ୍ତୁ କେଉଁଦିନ ହେବ ଏକ୍ଜାକ୍ଟଲି କହିହେବନି, କିନ୍ତୁ କାଳବୈଶାଖୀ ଆଜିକାଲି 2-3 ଦିନ ଭିତରେ ହେବାର ସମ୍ଭାବନା ରହୁଛି। ଚଳିତ ବର୍ଷ ମୌସୁମୀ ସ୍ୱାଭାବିକଠାରୁ ଅଧିକ ବର୍ଷିବ। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବ, କିନ୍ତୁ ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ ପୁରା ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।